ଭିତରକନିକାରେ ବୃଦ୍ଧି ପାଉଛି ଲୁଣା ଜଙ୍ଗଲ। ଦୁଇ ବର୍ଷରେ 17 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ବୃଦ୍ଧି। ଭିତରକନିକା ଜାତୀୟ ଉଦ୍ୟାନ ଅଞ୍ଚଳରେ ବୃଦ୍ଧି ପାଉଛି ଲୁଣା ଜଙ୍ଗଲ। ଭାରତ ସରକାରଙ୍କ ଚଳିତ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ 2021ର ମ୍ୟାନଗ୍ରୋଭ୍ କଭର ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ସାରା ଦେଶରେ ମାତ୍ର 17 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ବୃଦ୍ଧି ପାଇଛି। ଓଡ଼ିଶାରେ ସର୍ବାଧିକ 8 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ବୃଦ୍ଧି ପାଇଛି। ଗୁଜରାଟରେ 2 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ହ୍ରାସ ପାଇଛି। ତେବେ କେରଳ, ତାମିଲନାଡୁ, ଆଣ୍ଡାମାନ ନିକୋବର ଆଇଲାଣ୍ଡ, ଡି ଆଣ୍ଡ ଏନ୍ଏଚ୍ ଆଣ୍ଡ ଡାମଣ୍ଡ୍ୟୁ ଓ ପୁଡୁଚେରୀରେ ଲୁଣା ଜଙ୍ଗଲ 2019ରେ ଯାହା ଥିଲା ସ୍ଥିର ରହିଛି। ଓଡ଼ିଶାରେ 2019 ମସିହାରେ ଲୁଣା ଜଙ୍ଗଲ 250.64 ବର୍ଗ କିଲୋମିଟର ଥିବାବେଳେ 2 ବର୍ଷରେ 8.34 ବର୍ଗ କିଲୋମିଟର ବୃଦ୍ଧି ହୋଇ 269 ବର୍ଗ କିଲୋମିଟରରେ ପହଞ୍ଚିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ 7.76 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ବୃଦ୍ଧି ପାଉଥିବାବେଳେ ଭଦ୍ରକରେ ସମାନ ଥିବାବେଳେ ପୁରୀରେ 0.02 ଲୁଣା ଜଙ୍ଗଲ ହ୍ରାସ ପାଇଛି। ତେବେ କେନ୍ଦ୍ରାପଡ଼ା ଉପକୂଳବର୍ତ୍ତୀ ଅଞ୍ଚଳରେ ଲୁଣା ଜଙ୍ଗଲ ବୃଦ୍ଧି ପାଉଥିବାରୁ ପରିବେଶବିତ୍ମାନେ ଖୁସି ବ୍ୟକ୍ତ କରିଛନ୍ତି। ହଁ, ଆମର ଏଇ ରିପୋର୍ଟଟି ପ୍ରକାଶ ପାଇଲା ପରେ ଆଇଏସ୍ଏଫ୍ଆର୍ର ଇଣ୍ଡିଆନ୍ ଷ୍ଟେଟ୍ ରିପୋର୍ଟ ଅଫ୍ ଫରେଷ୍ଟ ରିପୋର୍ଟରେ ଯେ ଓଡ଼ିଶାରେ ଯେତିକି ବୃଦ୍ଧି ପାଇଛି 17 ବର୍ଗ କିଲୋମିଟର ବୃଦ୍ଧି ପାଇଛି, ସେଥିଭିତରୁ ଭିତରକନିକାରେ 7.76% ବର୍ଗ କିଲୋମିଟର ବୃଦ୍ଧି ପାଇଛି ହେନ୍ତାଳ ଜଙ୍ଗଲ, ଯାହାକି ସବୁ ପରିବେଶ ପ୍ରେମୀଙ୍କୁ ଗୋଟେ ଆନନ୍ଦର ବିଷୟ ବୋଲି ଆମେ କହିପାରିବୁ। ଯେ 1967, 1971 ଏବଂ 2011 ଏ ମସିହାମାନଙ୍କରେ ଯେତେ ଗୁଡ଼ିଏ ବାତ୍ୟାର ବିଭୀଷିକା ସୃଷ୍ଟି ହୋଇଛି ଆମ କେନ୍ଦ୍ରାପଡ଼ା ଜିଲ୍ଲା ବା ସମଗ୍ର ଓଡ଼ିଶା ପାଇଁ, କନିକାର ଯେଉଁ ହେନ୍ତାଳ ବନ ତା ପାଇଁ ସୁରକ୍ଷା କବଚ ଭାବରେ ଭୂମିକା ଗ୍ରହଣ କରିଛି। ମୁଁ ତ ସାଧୁବାଦ ଜଣାଇବି ଆମ ଅର୍ଗସ ପରିବାରକୁ ଏବଂ ନବବର୍ଷର ଅଭିନନ୍ଦନ ଜଣାଇବି। ତେବେ ଏଥିପାଇଁ ଯେଉଁ ଉଦ୍ୟମ ଦରକାର, ଏଇଟା ଗୋଟେ ପବ୍ଲିକ ଆୱାରନେସ୍, ଜନସଚେତନତା ଦରକାର। କେନ୍ଦ୍ରାପଡ଼ାର ଭିତରକନିକାରେ ରାଜ୍ୟର 81% ଲୁଣା ଜଙ୍ଗଲ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଲୁଣା ଜଙ୍ଗଲ ଯୋଗୁଁ ଅନେକ ବାତ୍ୟା ଦିଗ ବଦଳାଇବା ସହ ନଦୀକୂଳ ଖାଇବା ଓ ସମୁଦ୍ର ତଟକ୍ଷକୁ ରୋକିବାରେ ବେଶ ସହାୟକ ହୋଇଛି। ପୂର୍ବ ଅପେକ୍ଷା ଲୋକମାନେ ଲୁଣା ଜଙ୍ଗଲ ଉପକାରିତା ସମ୍ପର୍କରେ ସଚେତନ ହେବା ଦ୍ୱାରା ଲୁଣା ଜଙ୍ଗଲର ସୁରକ୍ଷା ହୋଇପାରିଛି। ରାଜନଗର ମ୍ୟାନଗ୍ରୋଭ୍ ଫରେଷ୍ଟ ଡିଭିଜନ ପକ୍ଷରୁ ଗତ 2 ବର୍ଷରେ ଜୌଦିଆ, ହେଟାମୁଣ୍ଡିଆ, ପତିଘର, ସାନଟୁବି ଆଦି ଅଞ୍ଚଳରେ ଲୁଣା ଜଙ୍ଗଲ ସୃଷ୍ଟି କରାଯାଇଛି। ଭିତରକନିକା ଲ୍ୟାଣ୍ଡସ୍କେପରେ ଆମର ଯେହେତୁ ଲୁଣାର ଯେଉଁ ଆମର ଗ୍ରାଡିଏସନ୍ ଅଛି, ଯେଉଁଟା ଆପଣଙ୍କର କେଉଁଠି ହାଇ ସାଲିନିଟି ଅଛି, କେଉଁଠି ଲୋ ସାଲିନିଟି ଅଛି, ଡିଫରେଣ୍ଟ ଆମର ଲ୍ୟାଣ୍ଡ ଟାଇପ୍ ଅଛି, ଯାହାଫଳରେ ଆମେ ବହୁତ ସାରା ସ୍ପେସିଆଲିଟି ରହିଛି, ଯାହାଟାକି ଆମ ପୃଥିବୀରେ ସେକେଣ୍ଡ ଅଛି। ପପୁଆ ନିଉଗିନି ପରେ ଏଇଟା ସେକେଣ୍ଡ ସବୁଠୁ ରିଚ୍ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ। ଆଉ ହେନ୍ତାଳ ବନ ଯୋଗୁଁ ଆମର ଓଡ଼ିଶାର ଏଇ ଯେଉଁ କୋଷ୍ଟାଲ ଏରିଆ ରହିଲା, ଯେଉଁଟା କେନ୍ଦ୍ରାପଡ଼ା ରହିଲା, ସେଇଟା ଆପଣଙ୍କ ପ୍ରାକୃତିକ ବିପର୍ଯ୍ୟୟରୁ ଏଇଟା ମଧ୍ୟ ଭଲ ସୁରକ୍ଷା ଦିଏ। ଦେଖନ୍ତୁ, ଖୁସିର କଥା, ଗତ କିଛି ଦିନ ପୂର୍ବରୁ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଏକ ରିପୋର୍ଟ ପ୍ରକାଶ ପାଇଥିଲା ଏଇ ଜଙ୍ଗଲ ବୃଦ୍ଧିକୁ ନେଇକିନି। ସାରା ଭାରତବର୍ଷରେ ଆମେ ଯଦି ଦେଖିବା, ତେବେ ଆମ ଓଡ଼ିଶାର ସ୍ଥାନ ତୃତୀୟ ସ୍ଥାନ ଅଧିକାର କରିଛି ଏଇ ଜଙ୍ଗଲ ବୃଦ୍ଧିରେ। ଆପଣ ଦେଖନ୍ତୁ, ଆମେ ଯଦି 1999 ମସିହାର ମହାବାତ୍ୟା କଥା ଚିନ୍ତା କରିବା, ତେବେ ସେଥିରେ ହଜାର ହଜାର ଲୋକ ଯେଉଁ ପ୍ରାଣ ହରାଇଥିଲେ, କିନ୍ତୁ ସୁଖର କଥା, ସେଇ ପରିମାଣର ଯଦିଓ ବାତ୍ୟା ଆମ କେନ୍ଦ୍ରାପଡ଼ା ଉପକୂଳକୁ ଆଘାତ କରିଥିଲା, କିନ୍ତୁ ସେହି ପରିମାଣର ଯେତିକି ଜଗତସିଂହପୁରରେ କ୍ଷତି ହେଲା ସେତିକି ହେଇପାରିଲାନି। ତାର କାରଣ ହେଉଛି ହେନ୍ତାଳ ବନ ଏଇ ଯେଉଁ ସାମୁଦ୍ରିକ ଝଡ଼ ବା ବାତ୍ୟାକୁ ସିଧାସଳଖ ପ୍ରତିହତ କରିଥାଏ। ଲୁଣା ଜଙ୍ଗଲ ଉପକୂଳର ସୁରକ୍ଷା କବଚ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସୁରକ୍ଷା କବଚ ଭାବେ ଛିଡ଼ା ହୋଇଛି, ଲୋକଙ୍କୁ ସୁରକ୍ଷା ଦେଉଛି। ରାଜନଗରରୁ ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।